ମୋ ଜୀବନଟା ବହୁତ ସରଳ। ବେକାର କିଛି ଝିଞ୍ଝଟ ବି ନାହିଁ। ବାସ୍ କିଛି ସ୍ୱପ୍ନ ଅଛି ଯାହା ପାଇଁ ମୁଁ ପ୍ରତ୍ୟେକ ଦିନ ଉଠୁଛି। ପୁଣି ସେହି ସବୁ ସ୍ୱପ୍ନକୁ ନେଇ ରାତିରେ ଶୋଇବାକୁ ବି ଚେଷ୍ଟା କରୁଛି। ମୋର ବେଶୀ ସାଙ୍ଗ ବି ନାହାନ୍ତି, ପଚାରିବା ପାଇଁ କେହି ଲୋକ ବି ନାହାନ୍ତି। କିନ୍ତୁ ଯେତିକି ବି ଅଛନ୍ତି ବହୁତ ଭଲ ଅଛନ୍ତି। ମୋର ବେଶୀ ଭିଡ଼ ବି ଜୀବନରେ ଦରକାର ନାହିଁ। ବାହାରେ ମୁଁ ହସୁଥାଏ କିନ୍ତୁ ଭିତରେ ମୁଁ ବହୁତ ଏକା ଥାଏ। ମୁଁ କାହାରି ସାମ୍ନାରେ କହିପାରେ ନାହିଁ ସବୁକିଛି। ଏମିତି ଲାଗେ ସତେ ଯେମିତି ମୁଁ ବଧିର ପାଲଟି ଯାଇଛି। ମୋ ସହିତ ଯେବେ କେହି ହସିକି କଥା ହୁଅନ୍ତି ମୁଁ ବହୁତ ଖୁସି ହେଇଯାଏ। କାହିଁକି ନା ମୋ ସହିତ କେବେ ଆଗରୁ କେହି ହସିକି ହିଁ କଥା ହେଇନାହାନ୍ତି। ମୁଁ ଭାବେ ଯେମିତି ସେ ମୋ ସହିତ ସବୁବେଳେ କଥା ହୁଅନ୍ତା କି ଠିକ୍ ଏମିତି। ମୋର କିଛି ସାଙ୍ଗ ଦରକାର ପଡ଼ିଲେ ହିଁ କଥା ହୁଅନ୍ତି। ମୁଁ ଯେତେବେଳେ କଥା ହେବାକୁ ଚାହୁଁଥାଏ ମୁଁ ବିଜି ଅଛି, ଘରେ ଅଛି କହି ଫୋନ୍ କାଟି ଦିଅନ୍ତି। କଥା ନ ହେବା ପାଇଁ କ'ଣ ଏତେ ବାହାନା କରିବାକୁ ପଡ଼ିଥାଏ? ମୁଁ କେବେ କାହାରି ପସନ୍ଦର ମଣିଷଟିଏ ହେଇପାରିଲି ନାହିଁ। ବୋଧହୁଏ ସେଇଥିପାଇଁ ମୋ ପାଖରୁ ସବୁ ଦୂରେଇ ଯାଇଛନ୍ତି। ମୋତେ ତ ଏକଥା ବି ଜଣା ନାହିଁ ଭଲ ପାଇବା ମିଳିଲେ କେମିତି ଲାଗେ। ବୋଧହୁଏ ଭଲ ପାଇବା ପାଇଁ ମୁଁ ଉପଯୁକ୍ତ ମଣିଷଟିଏ ନୁହଁ। ମୋର ଜଣେ ବହୁତ ଭଲ ସାଙ୍ଗଟିଏ ଅଛି ଯାହାକୁ ମୁଁ ମୋର ସବୁ କଥା କହିଥାଏ। କିନ୍ତୁ ସିଏ ବି ଏବେ ମୋ ଠାରୁ ଦୂରେଇ ଯାଇଛି। ବୋଧହୁଏ ସବୁ ଭୁଲ ମୋର।